ଫ୍ରେଣ୍ଡସ୍, ଏହିମାନେ ଆପଣଙ୍କୁ କରିଥାନ୍ତି ଧନୀ। ଗାଈ, କୁକୁର, କାଉ, ପାରା ଏବଂ ଜନ୍ଦା ପିମ୍ପୁଡ଼ି କିପରି ଏବଂ କ'ଣ କଲେ ଧନ ସୁଖ ସମୃଦ୍ଧି ପ୍ରାପ୍ତି ହେବା ସହିତ ସମସ୍ତ ଦୁଃଖ ଦୁର୍ଦ୍ଦଶା ଏବଂ ଗ୍ରହ ଦୋଷ ଦୂର ହୋଇଥାଏ, ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମର ପୂର୍ବ ପୁରୁଷମାନେ ଏମାନଙ୍କୁ ଖାଦ୍ୟ ଦେଇଥାନ୍ତି ଏବଂ ପାଳୁଥାନ୍ତି ଏବଂ ସେବା ମଧ୍ୟ କରୁଥାନ୍ତି। ବିଶେଷ କରି ଶ୍ରାଦ୍ଧ ଏବଂ ପର୍ବପର୍ବାଣୀରେ ଏମାନେ ଯଦି ସମର୍ପିତ ଖାଦ୍ୟ ଖାଇଦେଇଥାନ୍ତି ତେବେ ତାହା ପିତୃ ପୁରୁଷ ପାଇଗଲେ ବୋଲି ଅନୁଭବ କରିଥାନ୍ତି। କେହି ମାନନ୍ତୁ ଅବା ନ ମାନନ୍ତୁ, ମଣିଷ ଜୀବନରେ ଏହାର ନିଶ୍ଚିତ ପ୍ରଭାବ ପଡ଼ିଥାଏ। ଯଦି ସଦ୍ଭାବନା ଏବଂ ବିଶ୍ୱାସର ସହକାରେ ଏହି କାର୍ଯ୍ୟ କରାଯାଏ ତେବେ ନିଶ୍ଚିତ ସୁଫଳ ମିଳିଥାଏ। ନମ୍ବର ୱାନ୍, କାଉ। ମଣିଷର ଏକ ବନ୍ଧୁର କାରଣରୁ ପରିବେଶକୁ ସଫା ସୁତୁରା ରଖିବାରେ କାଉର ବହୁତ ଅବଦାନ ଥାଏ ଏବଂ ଶନିଦେବଙ୍କର ମଧ୍ୟ ବାହନ ଅଟେ କାଉ। ଶନିଦେବଙ୍କର ଅତି ପ୍ରିୟ ମଧ୍ୟ ଅଟେ। କାଉକୁ ଭୋଜନ କରାଇବା ସାକ୍ଷାତ ଶନିଦେବଙ୍କୁ ସନ୍ତୁଷ୍ଟ କରିବା ସହିତ ହୋଇଥାଏ। ବନ୍ଧୁଗଣ, ପ୍ରତିଦିନ ଯଦି କାଉକୁ ଖାଇବାକୁ ଦିଅନ୍ତି ଯେପରିକି କ୍ଷୀରି, ପୁରୀ, ମିଠା ରୁଟି, ଚାଉଳ, ଡାଲି, ସେଓ, ବିସ୍କୁଟ, ପଣା ପାଣି ଏହିପରି ଅନେକ ପ୍ରକାରର ଖାଦ୍ୟ ଦେଇ କାଉକୁ ସନ୍ତୁଷ୍ଟ କରିବାର ବିଧି ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯଦି ପ୍ରତିଦିନ ଏହି ପ୍ରକାରର ସେବା କରାଯାଏ ତେବେ ଜୀବନରେ ପୁଣ୍ୟ ଅର୍ଜନ ହୋଇଥାଏ। ଏହିମାନଙ୍କ ସେବା ଯୋଗୁଁ ନିଶ୍ଚିତ ଶୁଭକାର ହୋଇଥାଏ, ଜୀବନରେ ଧନ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଯେଉଁମାନେ କିଛି ସଞ୍ଚୟ କରିପାରନ୍ତି ନାହିଁ ସେମାନେ ଭଲ ସଞ୍ଚୟ ମଧ୍ୟ କରିଥାନ୍ତି। ପ୍ରତିଦିନ ଜୀବନ ଜୀବିକାରେ ବା ରୋଜଗାରରେ ଉନ୍ନତି ଦେଖା ଦେଇଥାଏ ଏବଂ ନୂତନ କର୍ମ ବ୍ୟବସାୟରେ ପ୍ରାପ୍ତି ମଧ୍ୟ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି ପ୍ରଥମେ କ୍ଷୀରି ବିଷୟରେ କହିଲି। ଫ୍ରେଣ୍ଡସ୍, କ୍ଷୀରି ଏବଂ ଚାଉଳର ମିଶ୍ରଣ ହେଉଛି ଶୁକ୍ର ଗ୍ରହଙ୍କର ପ୍ରତୀକ। ଏଣୁ ପ୍ରତ୍ୟେକ ଅମାବାସ୍ୟା କିମ୍ବା ଶନିବାର ଦିନ ଯଦି କାଉକୁ କ୍ଷୀରି ଖାଇବାକୁ ଦିଆଯାଏ ତେବେ ଶନିଦେବଙ୍କ ସମେତ ଶୁକ୍ର ଗ୍ରହ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ବୁଧ ଗ୍ରହ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ଯାହା ଫଳରେ ଗୃହସ୍ଥ ଜୀବନ ଧନ ଏବଂ ସୁଖ ସମୃଦ୍ଧିରେ ଭରି ଯାଇଥାଏ ଏବଂ ବଂଶ ବୃଦ୍ଧିରେ ମଧ୍ୟ ସାହାଯ୍ୟ ହୋଇଥାଏ। ଫ୍ରେଣ୍ଡ, ସେହିପରି ଲୁଣିଆ ଖାଦ୍ୟ ଯେପରି ସେଉ, ବିସ୍କୁଟ ଭଳି ଖାଇବାକୁ ଦିଆଯାଏ ତେବେ ରାହୁ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ଏହାଦ୍ୱାରା ରାହୁ ଦଶା ବା ମହାଦଶା କ୍ଷୟ ହୋଇଯାଇଥାଏ ଏବଂ ରୋଗ, ଋଣ, ଶତ୍ରୁ ମଧ୍ୟ ନାଶ ହୋଇଯାଇଥାଏ। ଏଣୁ ରାହୁ, କେତୁ, ଶନିଙ୍କର ଯଦି ଦଶା, ମହାଦଶା, ଅନ୍ତଦଶା ଦ୍ୱାରା ଜୀବନରେ କିଛି ନକାରାତ୍ମକତା ଦେଖିବାକୁ ମିଳୁଛି, ଦୁଃଖ, ଦୁର୍ଦ୍ଦଶା, ଋଣଗ୍ରସ୍ତ ହେବା, ଶତ୍ରୁ ବୃଦ୍ଧି ହେବା, ଏହି କ୍ଷେତ୍ରରେ କାଉକୁ ଲୁଣିଆ, ସେଉ, ବିସ୍କୁଟ ଆଦି ଖାଦ୍ୟ ଦେବା ଦ୍ୱାରା ଏହି ସମସ୍ତ ସମସ୍ୟାମାନ ଦୂର ହୋଇଥାଏ। ଫ୍ରେଣ୍ଡସ୍, ଘରର ପ୍ରଥମ ତିଆରି ରୁଟି ଯଦି ଗାଈକୁ ଖାଇବାକୁ ଦିଆଯାଏ ତେବେ ସୂର୍ଯ୍ୟ ଏବଂ ଶୁକ୍ର ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବୃହସ୍ପତିଙ୍କର ଆଗମନ ହୋଇଥାଏ ଏବଂ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହା ସହିତ ଯଦି ତେଲ ପକାଇ ରୁଟିକୁ ସେକି ଯଦି କାଉକୁ ଖାଇବାକୁ ଦିଆଯାଏ ତେବେ ଶନି, ରାହୁ ଏବଂ କେତୁଙ୍କର କୁପ୍ରଭାବ ଦୂର ହୋଇଥାଏ ଏବଂ ତାଙ୍କ ଜନିତ ଘଟୁଥିବା ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ, ଜୀବନରେ ସମାଧାନ ହୋଇଥାଏ। ଯଦି ମିଠା ବୁନ୍ଦି କାଉକୁ ଖାଇବାକୁ ଦିଆଯାଏ ତେବେ ବୁଧ ଏବଂ ମଙ୍ଗଳ ଗ୍ରହ ସନ୍ତୁଷ୍ଟ ହୋଇଥାନ୍ତି, ଯାହା ଫଳରେ ଦୁର୍ଘଟଣା, ଦୁଃଖ, ଋଣ ଏବଂ ସମ୍ମାନ ହାନିରୁ ମଧ୍ୟ ମୁକ୍ତି ମିଳିଥାଏ, ଜୀବନରେ ପୁଣି ଥରେ ସୁଖ ସମୃଦ୍ଧିରେ ଭରି ଯାଇଥାଏ, ମାନ ପ୍ରତିଷ୍ଠା ମଧ୍ୟ ପ୍ରାପ୍ତି ହୋଇଥାଏ। ଫ୍ରେଣ୍ଡସ୍, ଏହା ସହିତ ମୁଖ୍ୟ ହେଉଛି ପାଣି। ଯଦି ଏଥି ପ୍ରକାରର ଖାଦ୍ୟ ଦେଇ ଯଦି ପାଣି ନ ଦିଆଯାଏ ତେବେ କିଛି ଖରାପ ପ୍ରଭାବ ମଧ୍ୟ ଜୀବନରେ ପଡ଼ିଥାଏ। ଏଣୁ କାଉକୁ ଖାଇବାକୁ ଦେଇସାରି ପାଣି ପିଇବାକୁ ଦେଲେ ଜୀବନରେ ଅନେକ ଗୁପ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ନମ୍ବର ଟୁ, କଳା କୁକୁର। କଳା କୁକୁର ହେଉଛି କାଳ ଭୈରବଙ୍କର ବାହନ। ଏଣୁ ଯଦି କଳା କୁକୁରକୁ କିଛି ଖାଇବାକୁ ଦିଆଯାଏ ତେବେ ବହୁତ ପ୍ରକାରର ଶୁଭଫଳ ମିଳିଥାଏ। ପ୍ରତିଦିନ ଅବା ପ୍ରତ୍ୟେକ ଶନିବାର ବା ଅମାବାସ୍ୟାରେ ଯଦି ରୁଟି, ଗୁଡ଼, ବିସ୍କୁଟ ଇତ୍ୟାଦି ଖାଇବାକୁ ଦିଆଯାଏ ତେବେ ଶନିଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ତେଲରେ ସେକା ହୋଇଥିବା ରୁଟି ଯଦି କଳା କୁକୁରକୁ ଖାଇବାକୁ ଦିଆଯାଏ ତେବେ ଶନି, ରାହୁ, କେତୁ ସମସ୍ତ ପ୍ରକାରର
ଦଶା ମହାଦଶା ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଏବଂ ଧନ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ନମ୍ବର ଥ୍ରୀ ଜନ୍ଦା ପିମ୍ପୁଡ଼ି। ଜନ୍ଦା ପିମ୍ପୁଡ଼ି ହେଉଛନ୍ତି ଅତି ପରିଶ୍ରମୀ ଜୀବ। ସେମାନେ ସର୍ବଦା ଖାଦ୍ୟ ସଂଗ୍ରହରେ ଲାଗିଥାନ୍ତି। ଏହି ଜନ୍ଦା ପିମ୍ପୁଡ଼ି ଆମ ନଜରରେ ଆସିଲେ ଆମେ ଅଣଦେଖା କରିଦେଇଥାଉ ଅବା ପାଦରେ ଦଳି ଦେଇଥାଉ। କିନ୍ତୁ ଶାସ୍ତ୍ରରେ ଏହା ବର୍ଣ୍ଣିତ ଅଛି, ଯଦି ଜନ୍ଦା ପିମ୍ପୁଡ଼ିକୁ ଚିନି ଗୁଡ଼ ଇତ୍ୟାଦି ଖାଇବାକୁ ଦିଆଯାଏ ତେବେ ଭାଗ୍ୟ ଉଦୟ ହୋଇଥାଏ। ଏହାଦ୍ୱାରା ମଧ୍ୟ ଶନି ରାହୁ କେତୁ ଗ୍ରହ ଶାନ୍ତି ହେବା ସହିତ ଜୀବନରେ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇଥାଏ ଏବଂ ଋଣମୁକ୍ତ ହୋଇଥାଏ ଏବଂ ରୋଜଗାରରେ ଉନ୍ନତି ମଧ୍ୟ ଦେଖାଦେଇଥାଏ। ପ୍ରତିଦିନ ଜନ୍ଦା ପିମ୍ପୁଡ଼ିକୁ ଖାଦ୍ୟ ଦେବା ଶାସ୍ତ୍ରମତ ହୋଇଥାଏ। ନମ୍ବର ଫାଇଭ ପାରା। ପାରା ସାଧାରଣତଃ ଦୁଇ ପ୍ରକାରର ହୋଇଥାଏ। ତେବେ ପାରା ଯେଉଁ ରଙ୍ଗର ଏବଂ ଯେଉଁ ପ୍ରକାରର ହୁଅନ୍ତୁ ନା କାହିଁକି ମଣିଷର ବନ୍ଧୁ ହୋଇଥାଏ। ପାରା ମା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ, ଏଣୁ ଘରେ ପାରା ଆସି ରହିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, ଧନ ଧାନ୍ୟ ବୃଦ୍ଧି ହୋଇଥାଏ। ଏଣୁ ପ୍ରତିଦିନ ପାରାକୁ ଖାଦ୍ୟ ଦେବା ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ବୁଧ ଏବଂ ରାହୁଙ୍କର ଦୋଷ ମଧ୍ୟ ଦୂର ହୋଇଥାଏ, ଯାହାଫଳରେ ମନୁଷ୍ୟକୁ କର୍ମରୁ ମଧ୍ୟ ନିବୃତ କରାଇଥାଏ ଏବଂ ଜୀବନରେ ଧନ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର ସିକ୍ସ ଗାଈ। ଗାଈ ଏଥିପାଇଁ ପୂଜନୀୟ ନୁହଁ କି ସେ କ୍ଷୀର ଦେଇଥାଏ, ବରଂ ଏଥିପାଇଁ ସେ ପବିତ୍ର ଅତ୍ୟନ୍ତ ପୂଜନୀୟ, ତାର ମଳମୂତ୍ର ପୂଜନୀୟ ଅଟେ। ଘରକୁ ଗାଈର ମଳରେ ପବିତ୍ର କରାଯାଇଥାଏ, ମୂତ୍ରରେ ମଧ୍ୟ ଅନେକ ପ୍ରକାରର ରୋଗ ଦୂର ହୋଇଥାଏ। କ୍ଷୀର ଦହି ଘିଅ ଅମୃତରେ ମଧ୍ୟ ଗଣତି ହୋଇଥାଏ। ଗାଈର ଶରୀରରେ ସମସ୍ତ ଦେବତା ବାସ କରିଥାନ୍ତି, ଏଣୁ ଗାଈ କେବେ ବି ଅଶୁଭ ହୋଇନଥାଏ ବରଂ ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଏମିତି କୌଣସି ଜାଗାରେ ଘର କରିବାକୁ ଥିଲେ ସେହି ଜାଗାରେ ଯଦି 15 ଦିନ ପାଇଁ ଗାଈ ବାଛୁରୀକୁ ବାନ୍ଧି ଦିଆଯାଏ ସେହି ଜାଗା ପବିତ୍ର ହୋଇଯାଏ ଏବଂ ସେହି ଜାଗାରେ ଯେକୌଣସି ଦୋଷ ଥିଲେ ମଧ୍ୟ ସେହି ଦୋଷ ମଧ୍ୟ ଦୂର ହୋଇଯାଏ। ଏଣୁ ଗାଈକୁ ଯଦି ପ୍ରତିଦିନ ଘରର ପ୍ରଥମ ରୁଟି କିମ୍ବା ଭାତ ଖାଇବାକୁ ଦିଆଯାଏ ତେବେ ଅନେକ ସୁଫଳ ମିଳିଥାଏ, ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇଥାଏ। ଗାଈକୁ ଯଦି ପ୍ରତିଦିନ ଖାଇବାକୁ ଦେବାର ସକ୍ଷମ ନ ହୁଅନ୍ତି ତେବେ ପ୍ରତ୍ୟେକ ଶନିବାର ଦିନ ଏକୋଶି ଘେରା ଦୁବ ଘାସ ସହିତ ଏକୋଷ୍ଟି ଅରୁଆ ଚାଉଳ ମିଶାଇ ଗାଈକୁ ଖାଇବାକୁ ଦେଲେ ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ରାହୁ କେତୁ ଶନିଦଶା ଦୂର ହୋଇଥାଏ, ଋଣ ରୋଗ ଏବଂ ଶତ୍ରୁ ନାଶ ହୋଇଥାଏ ଏବଂ ରୋଜଗାରରେ ଏବଂ ମାନ ସମ୍ମାନରେ ବୃଦ୍ଧି ହୋଇଥାଏ ଏବଂ ନିରାଶ ମଣିଷ ସୁଖ ସମୃଦ୍ଧିର ଅଧିକାରୀ ହୋଇଥାଏ। ନମ୍ବର ସେଭେନ ମାଛ ଏବଂ କଇଁଚ। ମାଛ ଏବଂ କଇଁଚ ଏମାନେ ହେଉଛନ୍ତି ଶ୍ରୀ ବିଷ୍ଣୁଙ୍କର ଅବତାର, ଏଣୁ ଶାସ୍ତ୍ରରେ ବର୍ଣ୍ଣିତ ଅଛି କି ଶନିବାର ଏବଂ ରବିବାର ଦିନ ଛୋଟ ଛୋଟ ଅଟାର ଗୁଳାକୁ ଯଦି ଖାଇବାକୁ ଦିଆଯାଏ ତେବେ ମଣିଷର ସବୁ ଦୁଃଖ ଦୁର୍ଦ୍ଦଶା ଏବଂ ରୋଗ ଦୂର ହୋଇଥାଏ, ବୈବାହିକ ଜୀବନରେ ସୁଧାର ଆସିଥାଏ ଏବଂ ଶନିଦଶା ମହାଦଶା ଦୂର ହୋଇଥାଏ, ଧନ ସୁଖ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ଶେଷରେ ହେଉଛି ଷଣ୍ଢ ବା ବୃଷଭ। ଠିକ ସେହିପରି ପ୍ରତ୍ୟେକ ଦିନ କିମ୍ବା ପ୍ରତ୍ୟେକ ଶନିବାର ସୋମବାର କିମ୍ବା ପ୍ରତ୍ୟେକ ଚତୁର୍ଦ୍ଦଶୀ ଅମାବାସ୍ୟା ଷଣ୍ଢକୁ କିଛି ଖାଇବାକୁ ଦେଲେ ମଣିଷର ସମସ୍ତ ଦୁଃଖ ଦୁର୍ଦ୍ଦଶା କଷ୍ଟ ଦୂର ହୋଇଥାଏ। ରୋଗ କଷ୍ଟ ଧନ କଷ୍ଟ ଶତ୍ରୁ କଷ୍ଟ ଏହିପରି ଯାବତୀୟ କଷ୍ଟ ଦୂର ହୋଇଥାଏ। ଏହା ସହିତ ଧର୍ମ ଏବଂ ଶିବଙ୍କର ମଧ୍ୟ ଅପାର କୃପା ପ୍ରାପ୍ତି ହୋଇଥାଏ, ଏଣୁ ଫ୍ରେଣ୍ଡସ୍ ଏମାନଙ୍କୁ ନିଶ୍ଚିତ ଖାଇବାକୁ ଦେବା ଉଚିତ ହୋଇଥାଏ ଏବଂ ଏମାନଙ୍କୁ ଖାଇବାକୁ ଦେଲେ ଅନେକ ପୁଣ୍ୟ ମଧ୍ୟ ଅର୍ଜନ ହୋଇଥାଏ। ଏମାନଙ୍କୁ ଖାଇବାକୁ ଦେବାର ପୁଣ୍ୟ କେବେ ବ୍ୟର୍ଥ ଯାଇନଥାଏ, ଖାଇବାକୁ ଦେବାର ପୁଣ୍ୟ ଜୀବନ ସାରା ନିଜର ସାଥୀ ହୋଇ ରହିଥାଏ, ଏମିତିକି ଜୀବନର ଶେଷ ପର୍ଯ୍ୟନ୍ତ ଏମାନଙ୍କ ଆଶୀର୍ବାଦ ଏମାନଙ୍କର ପୁଣ୍ୟ ମୃତ୍ୟୁ ପରେ ମଧ୍ୟ ପାଖରେ ରହିଥାଏ।